हेलो एवरीवन वेलकम टू एसएस ओडिया ट्यूटोरियल। आज आम द्वितीय अध्याय भारतीय संस्कृतिर मूल भित्ति ए संपर्क रे आलोचना करिबा। भारतीय संस्कृतिर मूल भित्ति कौन रही केउठारो भारतीय संस्कृतिर जन्म बा फाउंडेशन ऑफ इंडियन कल्चर संपर्क रे आज आम आलोचना करिबा। प्रथम रे रही हरप्पा संस्कृति। ଏହି ହରପ୍ପା ସଂସ୍କୃତିର ଆବିଷ୍କାର ସମ୍ପର୍କରେ ଭୌଗୋଳିକ ବିସ୍ତୃତି, ନଗର ପରିକଳ୍ପନା ଓ ଗଠନ ପ୍ରଣାଳୀ, କୃଷି ଓ ପଶୁପାଳନ, ବୈଷୟିକ ଜ୍ଞାନ କୌଶଳ ଓ ଶିଳ୍ପ ବା କାରିଗରୀ ବିଦ୍ୟା, ବାଣିଜ୍ୟ ଓ ବହିର୍ଦେଶ ସହ ସମ୍ପର୍କ, ଲିପି, ମାପ ଓଜନ, ଧର୍ମବିଶ୍ୱାସ, ମୋହର ସମ୍ପର୍କରେ ଆମେ ହରପ୍ପା ସଂସ୍କୃତିର ଆଲୋଚନା କରିବା। ହରପ୍ପା ସଂସ୍କୃତି ବା ହରପ୍ପାନ୍ କଲଚର पृथ्वी पृष्ठरे मानव सभ्यतार जेतबले विवर्तन देखागला सही विवर्तन रे हरप्पा संस्कृति एक मुख्य स्थान ग्रहण करिछि। हरप्पा संस्कृति भारत को पृथ्वीर सांस्कृतिक इतिहास रे एक स्वतंत्र परिचय मध्य प्रदान करिछि। एक कथा समस्त मन रखिथिबे जे भारत को पृथ्वीर सांस्कृतिक इतिहास रे एक स्वतंत्र परिचय किए प्रदान करिछि हरप्पा संस्कृति। 1921 रु 22 मसीहार प्रत्नतात्विक खनन एवं सिंधु नदी कूल रे हरप्पा मोहेंजोदारो संस्कृतिर आविष्कार पूर्वरु प्राय 100 वर्ष धरी पंजाब प्रदेश रे साहिवाल जिल्लार हरप्पा ग्राम रे अनेक ब्रिटिश अधिकारी मानकर पाद पड़िथिला। से समय रे से माने ए सभ्यतार एते बड़ गोटे अवशेष रही से संपर्क रे से मानकर कौनसी धारणा नथिला बा से माने जानि नथिले। ए होछि 1921-22 समयर कथा। से मसिया रे कोन हेतिला ना प्रत्नतात्विक खनन एवं सिंधु नदी कूल रे हरप्पा और मोहेंजोदारो संस्कृति आविष्कार जेतेबेले करा जाइथिला। एठी गोटे प्रश्न आसीबो, सिंधु नदी कूल रे हरप्पा मोहेंजोदारो संस्कृतिर आविष्कार केबे होइथिला? 1921 रु 1922 मसिया रे। ए कथाटी समस्त मने रखंतु। किंतु ता पूर्वरु 100 वर्ष धरी पंजाब प्रदेश रो साहिवाल जिल्लार हरप्पा ग्राम रे जेतेबेले ब्रिटिश अधिकारी माने आसीथिले से समय रे एते बड़ गोटे सभ्यता रही से माने जानि नथिले। 1826 ख्रीष्टाब्द रे प्राक्तन चार्ल्स मासन ये होछंती जने ईस्ट इंडिया कंपनी रो सेनाधिकारी जी कि हरप्पा को जो हरप्पार कूद रही ता ऊपर जेतेबेले ठिया होई कि भाबिथिले जे एही स्थान रे ग्रीक वीर अलेक्जेंडर जे कि विश्व विजयी अलेक्जेंडर राजा पुरुंकु ए युद्ध रे से एही स्थान रे ही से माने हरैथिबे बोली परास्त करिथिबे बोली प्राक्तन चार्ल्स मासन से कथाटी भाबिथिले। ए केउ समय रे कथा 1826 ख्रीष्टाब्दर कथा। ता पर किछि वर्ष परे अलेक्जेंडर बर्न स नामक जड़े परिव्राजक जी कि हरप्पा को आसथिले से मध्य कौनसी उपसंहार रे पहुँची नथिले जे हरप्पा सभ्यता बोले किछि गोटे अछि कि नाही। से भी सठिक भाबरे किछि तांकर मत नाही। तापरे आसिले अलेक्जेंडर कुनिंगहाम। अलेक्जेंडर कुनिंगहाम हेउछंती इंजीनियर जड़े सेना इंजीनियर जी कि प्रत्नतत्व रे विशेष भाव में रुचि रखती। से जेतेबेले देखिले जे हरप्पा बोली गोटे कौन रही 1850 दशक से ताकू गोटे छोट धरणर खनन गले जे हरप्पा सभ्यता को जानिबा पाए गोटे छोट धरणर कौन कले ना खनन कार्य कले। किंतु सेथिरे तांको किछि विशेष भाव में सूचना मिलला नाही। से होछि 1850 दशक कथा। तापरे जेतेबेले अलेक्जेंडर कुनिंगहाम हरप्पा ग्राम को पुणी थरे परिदर्शन रे आसिले 1872 रे 1850 रे आसीथिले गोटे छोट धरणर खनन करथिले। जेतेबेले परे आसिले 1872 रे सेतेबेले से थिले कोन ना भारतीय प्रत्नतात्विक सर्वेक्षण संस्थार से होछंती डायरेक्टर जनरल बा महानिर्देशक से समय थिले।
ଯେତେବେଳେ ସେ ସେଠାରେ ଆସିକି ଦେଖିଲେ ଯେ ରେଳ ଲାଇନ୍ ପ୍ରସାରଣରେ ନିୟୋଜିତ କିଛି କଣ୍ଟ୍ରାକ୍ଟର ମାନେ କ'ଣ କରୁଛନ୍ତି ନା ହରପ୍ପାର କୁଦକୁ ଖୋଳୁଛନ୍ତି। ଖୋଳିବା ଦ୍ୱାରା ଅନେକ କିଛି କ୍ଷତି ମଧ୍ୟ ସାଧନ ହେଲାଣି। ସେ ସେଥିରେ ବ୍ୟଥିତ ହୋଇପଡ଼ିଲେ ଏବଂ ଦେଖିଲେ ଯେ କିଛି ପ୍ରସ୍ତର ନିର୍ମିତ ଉପକରଣ ତାଙ୍କୁ ମିଳିଲା, ମାଟି ଖପରା ମିଳିଲା, ତାହା ସହିତ ଗୋଟିଏ ସିଲ୍ ମଧ୍ୟ ସେ ପାଇଥିଲେ। ସିଲ୍ କହିଲେ କ'ଣ ନା ମୋହର। ସେ ଯେଉଁ ସିଲ୍ଟେ ସେ ପାଇଥିଲେ, ସିଲ୍ ବା ମୋହରରେ କିଛି ଲେଖା ଏବଂ ବୃଷଭର ଚିତ୍ର ଦେଖିବାକୁ ପାଇଥିଲେ। ସେ ଯେଉଁ ବୃଷଭଟି ଚିତ୍ର ଦେଖିଥିଲେ ସେ ବୃଷଭର କୁଜ ନଥିଲା, କୁଜ କହିଲେ ହମ୍ପ ନଥିଲା। ତେଣୁ ସେ କ'ଣ ଭାବିଲେ ନା କୌଣସି ବିଦେଶୀ ଦେଶର ସେଇ ସିଲ୍ଟି ହୋଇଥାଇପାରେ ବୋଲି ସେ ଭାବିଥିଲେ। ଯଦି ସିଏ ଅଧିକ ମାତ୍ରାରେ ଅନୁଧ୍ୟାନ କରିଥାନ୍ତେ ଯେ ହରପ୍ପା ସଭ୍ୟତା ସମ୍ପର୍କରେ, ତାହେଲେ ସେ ହରପ୍ପା ସଭ୍ୟତାକୁ ଆବିଷ୍କାର ମଧ୍ୟ କରିପାରିଥାନ୍ତେ। କିନ୍ତୁ ସେ ଅଧିକ ଚେଷ୍ଟା କରିନଥିଲେ। ଯଦି କରିଥାନ୍ତେ ତାହେଲେ ହରପ୍ପା ସଭ୍ୟତାର ଯେଉଁ ଆବିଷ୍କାରର ଶ୍ରେୟ ତାଙ୍କୁ ହିଁ ଯାଇଥାନ୍ତା। ବୁଝି ହେଉଛି, ଯେଉଁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ରହିଛି ସେହି ସଂସ୍ଥାର ଅଧିକାରୀମାନେ କ'ଣ କଲେ ନା ବିଂଶ ଶତାବ୍ଦୀର ପ୍ରାରମ୍ଭରେ ସେମାନେ ଏହି ଅଞ୍ଚଳରେ ପ୍ରଥମେ ସର୍ବେକ୍ଷଣ କଲେ। ଯେତେବେଳେ ସର୍ବେକ୍ଷଣ କଲେ ବା ରିସର୍ଚ୍ଚ କଲେ, ସେମାନେ ବିଶେଷ ମତାମତ ମଧ୍ୟ ରଖିପାରିନଥିଲେ। ଏପରିକି ଐତିହାସିକ ଡକ୍ଟର ଆର୍ ଭଣ୍ଡାରକର କହିଥିଲେ ଏହି ଅବଶେଷର ସମୟକାଳ 250 ବର୍ଷରୁ ଅଧିକ ହୋଇନପାରେ। ସେ ଗୋଟିଏ କଥା କହିଲେ ଯେ ଡକ୍ଟର ଆର୍ ଭଣ୍ଡାରକର କ'ଣ କହିଥିଲେ ନା ଅବଶେଷର ସମୟକାଳ 250 ବର୍ଷରୁ ଅଧିକ ହୋଇନପାରେ ବୋଲି ସେ ତାଙ୍କ ମତ ପ୍ରଦାନ କଲେ। ତେବେ 1920 ମସିହାରେ ଦୟାରାମ ସାହାଣୀ ହରପ୍ପାଠାରେ ପ୍ରତ୍ନତାତ୍ତ୍ୱିକ ଖନନ ଆରମ୍ଭ କରିଥିଲେ। ସମସ୍ତେ ମନେ ରଖିଥାନ୍ତୁ, ହରପ୍ପାଠାରେ ପ୍ରତ୍ନତାତ୍ତ୍ୱିକ ଖନନ କିଏ ଆରମ୍ଭ କରିଥିଲେ 1920 ମସିହାରେ? ନା ଦୟାରାମ ସାହାଣୀ। ରାଖାଲ ଦାସ ବାନାର୍ଜୀ ଯିଏକି 1921 ମସିହାରେ ମହେଞ୍ଜୋଦାରୋଠାରେ ପ୍ରତ୍ନତାତ୍ତ୍ୱିକ ଖନନ ଆରମ୍ଭ କରିଥିଲେ। 1920 ମସିହାରେ ହରପ୍ପାଠାରେ ଦୟାରାମ ସାହାଣୀ ପ୍ରତ୍ନତାତ୍ତ୍ୱିକ ଖନନ ଆରମ୍ଭ କଲେ। ରାଖାଲ ଦାସ ବାନାର୍ଜୀ ଯିଏକି 1921 ମସିହାରେ ମହେଞ୍ଜୋଦାରୋଠାରେ ପ୍ରତ୍ନତାତ୍ତ୍ୱିକ ଖନନ ଆରମ୍ଭ କରିଥିଲେ। ଏ ଯେଉଁ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ଡାଇରେକ୍ଟର ଜେନେରାଲ ସାର୍ ଜନ୍ ମାର୍ଶାଲ ଯିଏକି 1924 ମସିହାରେ ହରପ୍ପା ସଂସ୍କୃତିର ଆବିଷ୍କାର ସମ୍ପର୍କରେ ଔପଚାରିକ ଭାବରେ ସେ ସୂଚନା ପ୍ରଦାନ କରିଥିଲେ। ଡାଇରେକ୍ଟର ଜେନେରାଲ ସାର୍ ଜନ୍ ମାର୍ଶାଲ କେଉଁ ମସିହାରେ? ନା 1924 ମସିହାରେ ହରପ୍ପା ସଂସ୍କୃତିର ଆବିଷ୍କାର ସମ୍ପର୍କରେ ସେ ସୂଚନା ପ୍ରଦାନ କଲେ। ମାର୍ଶାଲଙ୍କର ଏ ଯେଉଁ ସୂଚନା, ଯାହାକି ଭାରତୀୟ ସଂସ୍କୃତିର ଐତିହାସିକ ସମୟକାଳକୁ ଖ୍ରୀଷ୍ଟପୂର୍ବ 2500କୁ ନେଇଯାଇଥିଲା। ସେଇ 2500 ଖ୍ରୀଷ୍ଟପୂର୍ବ 2500 ସମୟ ହେଉଛି କ'ଣ ନା ମେସୋପଟାମିଆ ସଭ୍ୟତା ଏବଂ ଇଜିପ୍ଟ ସଭ୍ୟତାର ସମସାମୟିକ। ସେହି ସମୟରେ ମେସୋପଟାମିଆ ସଭ୍ୟତା ରହିଥିଲା, ଇଜିପ୍ଟ ସଭ୍ୟତା ରହିଥିଲା। ସେହି ସମୟରେ ହେଉଛି ଏ ହରପ୍ପା ସଭ୍ୟତା। ବୁଝି ହେଉଛି। ବର୍ତ୍ତମାନ ଆଲୋଚନା କରିବା ଯେ ଭୌଗୋଳିକ ବିସ୍ତୃତି ଓ ଜନସଂଖ୍ୟା ସମ୍ପର୍କରେ। ହରପ୍ପା ସଭ୍ୟତାର ଭୌଗୋଳିକ ବିସ୍ତୃତି କ'ଣ ରହିଥିଲା, କେତେ ପର୍ଯ୍ୟନ୍ତ ଭୌଗୋଳିକ କ୍ଷେତ୍ରରେ ବିସ୍ତୃତି ଲାଭ କରିଥିଲା ଏବଂ ହରପ୍ପା ସଭ୍ୟତାର ଜନସଂଖ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ହରପ୍ପା ସଭ୍ୟତାକୁ ପ୍ରଥମେ ସାର୍ ଜନ୍ ମାର୍ଶାଲ ସିନ୍ଧୁ ସଭ୍ୟତା ଭାବରେ ନାମିତ କରିଥିଲେ। ଏ ପ୍ରଶ୍ନଟି ସମସ୍ତେ ମନେ ରଖନ୍ତୁ ଯେ ହରପ୍ପା ସଭ୍ୟତାକୁ ପ୍ରଥମେ ସିନ୍ଧୁ ସଭ୍ୟତା ଭାବରେ କିଏ ନାମିତ କରିଥିଲେ? ଉତ୍ତର ହେବ ସାର୍ ଜନ୍ ମାର୍ଶାଲ। ଭାରତର ସ୍ୱାଧୀନତା ପରେ ଏହି ଯେଉଁ ସଭ୍ୟତା ସିନ୍ଧୁ ସଭ୍ୟତା ସ୍ୱାଧୀନତା ପରେ ତାହା ହରପ୍ପା ସଭ୍ୟତା ଭାବରେ ପରିଚିତି ଲାଭ କଲା। ତା ପୂର୍ବରୁ ଭାରତ ଯେତେବେଳେ ସ୍ୱାଧୀନତା ପାଇନଥିଲା ସେ ସମୟରେ ତାକୁ ଆମେ ସିନ୍ଧୁ ସଭ୍ୟତା ବୋଲି ସାର୍ ଜନ୍ ମାର୍ଶାଲ ତା ନାମକରଣ କରିଥିଲେ। ଭାରତ ଯେତେବେଳେ ସ୍ୱାଧୀନତା ପାଇଲା, ସେ ସ୍ୱାଧୀନତା ପରେ ସିନ୍ଧୁ ସଭ୍ୟତା ହରପ୍ପା ସଭ୍ୟତା ଭାବରେ ପରିଚିତି ଲାଭ କଲା। ଏହି ହରପ୍ପା ସଭ୍ୟତାର ଭୌଗୋଳିକ ବିସ୍ତୃତି ପାକିସ୍ତାନର ସମତଳ ଭୂମି,
ବେଲୁଚିସ୍ତାନର କିଛି ଅଞ୍ଚଳ, ଭାରତର ପଞ୍ଜାବ, ହରିୟାଣା, ଉତ୍ତର ପଶ୍ଚିମ ଉତ୍ତରପ୍ରଦେଶ, ଉତ୍ତର ରାଜସ୍ଥାନ, ଗୁଜରାଟ ପ୍ରଭୃତି ପ୍ରଦେଶମାନଙ୍କରେ ପରିବ୍ୟାପ୍ତ ଥିଲା। ଭାରତ ସ୍ୱାଧୀନ ହେବା ବେଳକୁ ହରପ୍ପା ସଭ୍ୟତାର ଅବଶେଷ ପ୍ରାୟ 40ଟି ସ୍ଥାନରେ ମିଳିଥିଲା ଯେ ଏଇ 40 ଗୋଟି ସ୍ଥାନରେ ହରପ୍ପା ସଭ୍ୟତା ରହିଛି ବୋଲି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ 1400ଟି ସ୍ଥାନରେ ହରପ୍ପା ସଭ୍ୟତାର ଅବଶେଷ ମିଳି ସାରିଛି। ପ୍ରଥମେ କିନ୍ତୁ ଭାରତ ସ୍ୱାଧୀନ ହେବା ବେଳକୁ 40ଟି ସ୍ଥାନରେ ମିଳିଥିଲା, ବର୍ତ୍ତମାନ 1400ଟି ସ୍ଥାନରୁ ତାର ଅବଶେଷ ମିଳିସାରିଛି। କିନ୍ତୁ ପ୍ରତ୍ୟେକ ସ୍ଥାନରେ ତାହାର ସମୃଦ୍ଧ ନଗର ସଭ୍ୟତାର କୌଣସି ସୂଚନା ନାହିଁ। ଏ କଥାଟିକୁ ବି ମଧ୍ୟ ମନେ ରଖିଥିବେ ଯେ ଏଇ ଯେଉଁ ସବୁ ସ୍ଥାନ ଗୁଡ଼ିକରୁ ହରପ୍ପା ସଭ୍ୟତାର ଅବଶେଷ ମିଳିଛି ସେଥିରେ ସମୃଦ୍ଧ ନଗର ସଭ୍ୟତାର ସୂଚନା ନାହିଁ। ପଶ୍ଚିମରେ ବେଲୁଚିସ୍ତାନର ସୁଟ୍କୋ ଜେଣ୍ଡାର ଠାରୁ ଆରମ୍ଭ କରି ପୂର୍ବରେ ଉତ୍ତରପ୍ରଦେଶର ମିରଟ ଜିଲ୍ଲାରେ ଅବସ୍ଥିତ ଆଲମଗିରିପୁର ଏବଂ ଦକ୍ଷିଣରେ ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାର ଦାଇମାବାଦରୁ ଆରମ୍ଭ କରି ଉତ୍ତରରେ ଜାମ୍ମୁ ଓ କାଶ୍ମୀର ପ୍ରଦେଶରେ ଅଖନୌର ଜିଲ୍ଲାରେ ଅବସ୍ଥିତ ମଣ୍ଡା ପର୍ଯ୍ୟନ୍ତ ଏହି ହରପ୍ପା ସଭ୍ୟତା ବିସ୍ତୃତି ଲାଭ କରିଥିଲା। ପୂର୍ବ ପଶ୍ଚିମର ଦୈର୍ଘ୍ୟ ପ୍ରାୟ 1600 କିଲୋମିଟର ଏବଂ ଉତ୍ତର ଦକ୍ଷିଣର ବିସ୍ତୃତି ପ୍ରାୟ 1400 କିଲୋମିଟର। କିନ୍ତୁ ଭୌଗୋଳିକ ଦୃଷ୍ଟିକୋଣରୁ ଏହା ହେଉଛି 12,50,000 ବର୍ଗ କିଲୋମିଟର ଅଞ୍ଚଳରେ ଏହା ପରିବ୍ୟାପ୍ତ ଥିଲା। ଏହି 1400 ସ୍ଥାନମାନଙ୍କରେ କେତୋଟି ସ୍ଥାନରେ ବିଶାଳ ନଗର ମଧ୍ୟ ଗଢ଼ି ଉଠିଥିବା ବେଳେ ଅନ୍ୟ ସବୁ ଜାଗାମାନଙ୍କରେ ଛୋଟ ଛୋଟ ସହର ଗୁଡ଼ିକ ରହିଥିଲା। ପ୍ରଥମେ 40ଟି ସ୍ଥାନ ଧରାଯାଇଥିଲା, ତାପରେ ବର୍ତ୍ତମାନ 1400 ସ୍ଥାନମାନଙ୍କୁ ଏହି ହରପ୍ପା ସଭ୍ୟତା ରହିଥିବାର ଯେଉଁ ସୂଚନା ରହିଛି ତାର କେତେ ଗୋଟି ସ୍ଥାନରେ ବିଶାଳ ନଗର ରହିଛି ଏବଂ ଅନ୍ୟ ସବୁ ଜାଗାମାନଙ୍କରେ ଛୋଟ ଛୋଟ ସହର ଥିବାର ଜଣାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କରାଯାଇଥିବା ପ୍ରତ୍ନତାତ୍ତ୍ୱିକ ଖନନ ସ୍ଥାନମାନଙ୍କରେ ମଧ୍ୟ ପାକିସ୍ତାନର ସିନ୍ଧୁ ପ୍ରଦେଶ, ଲାରକାନା ଜିଲ୍ଲାରେ ଅବସ୍ଥିତ ମୋହେଞ୍ଜୋଦାର, ହରପ୍ପା, ପଞ୍ଜାବର ରୋପାର, ରାଜସ୍ଥାନର କାଲିବଙ୍ଗାନ, ଗୁଜରାଟର ଲୋଥାଲ, ସୁରକୋଟାଡା, ଧୋଲାଭିରା, ପାକିସ୍ତାନରେ ଅବସ୍ଥିତ ଚାଲ୍ହୁଦାର, ଉତ୍ତରପ୍ରଦେଶରେ ଅବସ୍ଥିତ ଆଲମଗିରିପୁର ଇତ୍ୟାଦିର ହରପ୍ପା ସଭ୍ୟତା ସମ୍ପର୍କରେ ଏକ ସ୍ପଷ୍ଟ ଚିତ୍ର ମଧ୍ୟ ମିଳିସାରିଛି ଯେ ଏହିସବୁ ଜାଗାଗୁଡ଼ିକରେ ହରପ୍ପା ସଭ୍ୟତା ରହିଥିଲା ବୋଲି ତାର ପ୍ରମାଣ ମଧ୍ୟ ମିଳିସାରିଛି। ହରପ୍ପା ଓ ମୋହେଞ୍ଜୋଦାରୋ ଏ ଯେଉଁ ମିଳିଥିବା ଅବଶେଷରୁ ସିନ୍ଧୁ ସଭ୍ୟତା ସମ୍ପର୍କରେ କେତେକ ସାଂସ୍କୃତିକ ଚିହ୍ନ ଯାହାକୁ ପ୍ରତ୍ନତତ୍ତ୍ୱବିତ୍ ମାନେ ଖୋଜିକି ଖନନ କରିକି ବାହାର କରିଛନ୍ତି, ଯାହାଦ୍ୱାରା କି ଏହି ହରପ୍ପା ସଭ୍ୟତା ଅନ୍ୟାନ୍ୟ ସ୍ଥାନମାନଙ୍କରୁ ମିଳିଥିବାର ଯେଉଁ ସୂଚନା ସଂସ୍କୃତିର ବୈଶିଷ୍ଟ୍ୟ ତାକୁ ଆମେ ଏଇ ଯେଉଁ ମିଳିଛି ଯେଉଁ ଖନନ କରାଯାଇ ପ୍ରତ୍ନତାତ୍ତ୍ୱିକ ଖନନ କରାଯାଇ ସେ ସମ୍ପର୍କରେ ରହିଛି ଏଠି ତଥ୍ୟ। ଚକ ତିଆରି ମୃଣ୍ମୟ ପାତ୍ର ବା ଯାହାକୁ କୁହାଯାଏ ଚକ ତିଆରି ମାଟି ପାତ୍ର, ସିଲ୍ ବା ମୋହର, ପୋଡ଼ା ଇଟାର ବ୍ୟବହାର, ଓଜନ ମାପ ବ୍ୟବସ୍ଥା, ଏ ହେଉଛି ସମସ୍ତ ହରପ୍ପା ସଭ୍ୟତାର ସେ ଯେଉଁ ଖନନ କରିବା ଦ୍ୱାରା ଏସବୁ ଅବଶେଷ ଗୁଡ଼ିକ ମିଳିଛି। ସୁପରିକଳ୍ପିତ ରାସ୍ତା ଏବଂ ନର୍ଦ୍ଦମା ନିଷ୍କାସନ ବ୍ୟବସ୍ଥା ସେ ସମୟରେ ରହିଥିଲା। ସହରର ଗୋଟିଏ ପ୍ରାନ୍ତରେ ଦୁର୍ଗ ନିର୍ମାଣ, କୂଅ ଓ ସ୍ନାନାଗାର ନିର୍ମାଣ, ସହର ବାହାରେ କବରସ୍ଥାନ, ଏ ସମସ୍ତ ଯେତେବେଳେ ଖନନ କରାଗଲା ପ୍ରତ୍ନତାତ୍ତ୍ୱିକ ଖନନ କରାଗଲା ହରପ୍ପା ଆଉ ମୋହେଞ୍ଜୋଦାର ଯେଉଁ ସିନ୍ଧୁ ସଭ୍ୟତା ସମ୍ପର୍କରେ ଜାଣିବା ପାଇଁ ତାର ସାଂସ୍କୃତିକ ଚିହ୍ନ ଗୁଡ଼ିକ ପ୍ରତ୍ନତତ୍ତ୍ୱବିତ୍ ମାନେ ଖୋଜିକି ବାହାର କରିଛନ୍ତି। ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କଲେ ଏ ଯେଉଁ ପ୍ରତ୍ନତତ୍ତ୍ୱବିତ୍ ମାନେ ଅନୁମାନ କରିଛନ୍ତି ଯେ ମୋହେଞ୍ଜୋଦାରୋର ଜନସଂଖ୍ୟା ହେଉଛନ୍ତି 85,000, ହରପ୍ପାର ଜନସଂଖ୍ୟା ହେଉଛନ୍ତି 65,000। ତେବେ ଏ ଯେଉଁ ହରପ୍ପା ସଭ୍ୟତାର ସବୁ ସହରମାନଙ୍କର ସଂଖ୍ୟା ହେଉଛି 2,50,000ରୁ ଅଧିକ ହେବ। ଏ ରହିଛି ତାର ଜନସଂଖ୍ୟାର ସୂଚନା। ହରପ୍ପା ସଭ୍ୟତାର ସମୟକାଳ ଏବଂ ଅନ୍ୟ ସମସ୍ତ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଆଜି ଆମେ ହରପ୍ପା ସଭ୍ୟତାର ଭୌଗୋଳିକ ଜନସଂଖ୍ୟା ସମ୍ପର୍କରେ ଆଲୋଚନା କଲେ,
सेठिरे संस्कृतिर जो सब पतन करा जाइथिला खनन करा जाइथिला प्रत्नतात्विक खनन ताधुर आमे कौन सब रहिथिला से संपर्क रे मध्य आलोचना कले। परवर्ती समय एही परि भाबरे आलोचना करिबा। आपनंकु आजिर आलोचना किपरि लागिला आपनक मतामत कमेंट बॉक्स रे जणांतु। जदि किछि डाउट रहुची ताहाले कमेंट बॉक्स रे पचारि पारिबे। वर्तमान पर्यंत जदि भिडियोटी को लाइक करि नाहंती ताहाले लाइक करंतु, निज सांग साथी मानक सह शेयर करंतु एवं चैनल टी को सब्सक्राइब करंतु। पाखरे थिबा बेल आइकन को क्लिक करिबा पई भूलिबे नाही, जहा फଳରେ कि आपनकु प्रतिटी भिडियोर नोटिफिकेशन जाई परिबो। थैंक यू।